ଫିକା ପଡ଼ିବ ନୂଆବର୍ଷର ମଜା, ନା ମିଳିବ ଭଗବାନଙ୍କ ଦର୍ଶନ, ନା ସେଲିବ୍ରେସନରେ ଝୁମିବେ ଲୋକେ। କରୋନା ଜାଲରେ ସବୁକିଛି ଫିକା। ନୂଆବର୍ଷ ଆସିଲେ ନବବଧୂ ପରି ସଜେଇ ହୋଇପଡ଼େ ଶ୍ରୀକ୍ଷେତ୍ର। ବର୍ଷକର ପ୍ରଥମ ଦିନରୁ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷର ମଙ୍ଗଳ କାମନା କରନ୍ତି ସମସ୍ତେ। ଅନ୍ୟ କିଛି ଲୋକେ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଜିରୋ ନାଇଟ୍ ସେଲିବ୍ରେସନ କରିଥାନ୍ତି। ଏଥିପାଇଁ ଯଥେଷ୍ଟ ପୂର୍ବରୁ ସମସ୍ତ ହୋଟେଲ ପର୍ଯ୍ୟଟକଙ୍କ ଦ୍ୱାରା ବୁକିଂ ସରିଥାଏ। ପୁରୀ ସହ ଚିଲିକା, କୋଣାର୍କ ଓ ଅନ୍ୟାନ୍ୟ ଦର୍ଶନୀୟ ଓ ପର୍ଯ୍ୟଟନସ୍ଥଳୀରେ ଅସମ୍ଭବ ଭିଡ଼ ଲାଗେ। କିନ୍ତୁ ମହାମାରୀ କରୋନା ପାଇଁ ସବୁକିଛି ବଦଳି ଯାଇଛି। ଏଭଳିକି ଚଳିତ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ପ୍ରଶାସନ କଟକଣା ଲଗାଇଛି। କେବଳ ଯାହା ସ୍ୱର୍ଣ୍ଣାଭ ବେଳାଭୂମି ସହ ବ୍ଲୁ ଫ୍ଲାଗ୍ ବିଚ୍ରେ କିଛି ସମୟ ଅତିବାହିତ କରିବେ ପର୍ଯ୍ୟଟକ। ନୂଆ ବର୍ଷରେ ଅଧିକାଂଶ ପୁରୀ ବ୍ରହ୍ମଗିରି କିମ୍ବା ପୁରୀ କୋଣାର୍କ ରାସ୍ତାରେ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ସହ ବଣଭୋଜି କରି ପୁରୁଣା ବର୍ଷକୁ ବିଦାୟ ଓ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ଲାନିଂ କରିଛନ୍ତି। ସେପଟେ କରୋନା କଟକଣା ସତ୍ତ୍ୱେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆଶା ରଖିଛନ୍ତି ହୋଟେଲ ମାଲିକ। କଟକଣା ଲାଗିଛି କୋଭିଡ୍ର, କିଛି ଲୋକ କମ୍ ଅଛନ୍ତି। ଆମେ ଆଶା କରୁଛୁ ପ୍ରଶାସନ ଆମକୁ ଟିକେ ସହଯୋଗ କଲେ ଆମେ 31st ଯେଉଁ ନାଇଟ୍ଟାକୁ ଆମେ ଭଲ ଭାବରେ ପାଳନ କରିପାରିବୁ। ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି ଏବଂ ତା ପୂରାପୂରି ଲୋପ ହୋଇନି, ତେଣୁକରି ଆମେ ସମସ୍ତଙ୍କୁ ଆଡ଼ଭାଇଜରି ଜାରି କରାଯାଇଛି, ସମସ୍ତେ ଏଇ ଯେଉଁ ସେଲିବ୍ରେସନ ସବୁ ମନା କରାହେଉଛି ଏବଂ କାହାକୁ ମଧ୍ୟ ନ୍ୟୁ ଇୟର୍ ଦିନ ମଧ୍ୟ କାହାକୁ ପରମିଶନ ଦିଆଯାଇନି, ତେଣୁକରି ସମସ୍ତେ ସାଧାରଣ ଘରେ ରହି ନିଜକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ସେଇଟା ତ ପୁରୀ ମ୍ୟୁନିସିପାଲିଟିର କାମର ଭିତରେ ଆସୁନି, କାରଣ ସେଇଟା ପୋଲିସ ଆଉ ମାଜିଷ୍ଟ୍ରେଟ ଆମର ଯେଉଁ ସବ୍ କଲେକ୍ଟର ସେଟା ଡିସାଇଡ୍ କରିବେ, ତେଣୁ ସେଇଟା ତାଙ୍କୁ ଆଲାଉ କରାଯିବ କି କରାଯିବ। ଯାହା କୋଭିଡ୍ର ଗାଇଡ଼ଲାଇନ୍ ଅଛି, କୋଭିଡ୍ର ଗାଇଡ଼ଲାଇନ୍ ଆମେ ବିଦାୟ ନବ। ମହାମାରୀର ବର୍ଷ 2020 COVID-19 ଓ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି December 31 ସନ୍ଧ୍ୟା ପରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଫଳରେ ନୂଆବର୍ଷ ସକାଳେ ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। ମେରି ଖ୍ରୀଷ୍ଟମାସଠାରୁ January 1 ରାତି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ବେଶ ଗହଳ ଚହଳ ରହିଥାଏ। ଏହି ସମୟରେ କେବଳ ହୋଟେଲଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସଜାଯିବ, ସମୁଦ୍ରରେ ଗାଧୋଇ ମଜା ନେବା ପାଇଁ ସୁଯୋଗ ମିଳିବ। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ତେବେ ସବୁଠି COVID-19 ନିୟମ ପାଳନ କରିବାକୁ ପଡ଼ିବ। ଫାର୍ଷ୍ଟ ତ ଆମେ ଯେଉଁ ପ୍ରିକସନାରୀ ଆରେଞ୍ଜମେଣ୍ଟ ସବୁ ବର୍ଷରେ ଆମେ ଏମିତି ନ୍ୟୁ ଇୟର ଆରେଞ୍ଜମେଣ୍ଟ କରୁଛୁ ସେମିତି ଆମେ କରିବୁ। ତା ଭିତରେ ଆମର ଟ୍ରାଫିକର ବ୍ୟବସ୍ଥା ଉପରେ ଆମେ ଗୁରୁତ୍ୱ ଦେବୁ, ଆର୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଅଫ୍ ଟୁରିଷ୍ଟ ଯେଉଁ ବିଚ୍ ପାଖରେ ଯେଉଁ ଅଛନ୍ତି ତା ଉପରେ ଆମେ ଗୁରୁତ୍ୱ ଦେବୁ, ଆର୍ ଯେଉଁ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯେଉଁଠି ସେମାନେ ଭିଜିଟ୍ କରିବେ ସେଠି ଆମେ ପୋଷ୍ଟ ଡିପ୍ଲୟମେଣ୍ଟ କରିବୁ। ସେଲିବ୍ରେସନର ମୋତେ ଲାଗୁ ନାହିଁ କି ରାଇଟ୍ ନାଓ ବି ଗୋ ଫର୍ ସେଲିବ୍ରେସନ ମୁଡ୍, ଆମେ ବେସିକ୍ ସେଫ୍ଟିର କନ୍ସର୍ନ ଅଛି, ଆର୍ ସେଫ୍ଟି ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କ୍ରାଉଡ଼େଡ଼ ପ୍ଲେସ୍ରେ ଯାଆନ୍ତୁ ନାହିଁ, ମାସ୍କ ପ୍ରପର୍ ବ୍ୟବହାର କରନ୍ତୁ, ଆର୍ ଭାରତ ସରକାର ଓ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇଟା ସମସ୍ତେ ମାନିବେ, ସମସ୍ତେ ସହଯୋଗ କରିବେ। 2020 ବର୍ଷ ସତେ ଯେମିତି ସମସ୍ତଙ୍କ ପାଇଁ ଅଭିଶପ୍ତ ବର୍ଷ ହୋଇଛି, 2021 କରୋନା ମହାମାରୀ ମୁକ୍ତ ହୋଇ ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।